ଭାରତ ସହ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ। ରାଜ୍ୟରେ ପ୍ରଥମ ଥର G20 ୱାର୍କିଂ ଗ୍ରୁପ୍ ପ୍ରଦର୍ଶନୀ ଉଦ୍ଘାଟିତ। ଓଡ଼ିଶା ମାଟିରୁ ବିଶ୍ୱ ଦେଖିଲା ଭବିଷ୍ୟତ ଜ୍ଞାନ କୌଶଳର ଝଲକ। ସୃଷ୍ଟି ହେଲା ଶିକ୍ଷା, ଦକ୍ଷତା ବିକାଶ ଓ ରୋଜଗାର ସମ୍ଭାବନାର ନୂଆ ଦିଗନ୍ତ। ଧର୍ମେନ୍ଦ୍ର କହିଲେ ଡିଗ୍ରୀ ନୁହେଁ, ଦକ୍ଷତା ଗଢ଼ିବ ଯୁବପିଢ଼ିଙ୍କ ଭବିଷ୍ୟତ। ଓଡ଼ିଶାରେ ସୃଷ୍ଟି ହୋଇଛି ନୂଆ ଇତିହାସ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି G20 ୱାର୍କିଂ ଗ୍ରୁପ୍ ପ୍ରଦର୍ଶନୀ। ଭୁବନେଶ୍ୱରସ୍ଥିତ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମିନେରାଲ୍ସ ଆଣ୍ଡ ମାଟେରିଆଲ୍ସ ଟେକ୍ନୋଲୋଜି ପରିସରରେ ଆୟୋଜିତ ଏହି ବିଶ୍ୱସ୍ତରୀୟ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ତଥା ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱର ପ୍ରମୁଖ ରାଷ୍ଟ୍ର ସମୂହ G20 ମହାମଞ୍ଚରେ ଭାରତୀୟ ଯୁବଶକ୍ତି ବିଶ୍ୱର ପରିବର୍ତ୍ତନ ସହ ତାଳ ଦେଇ ଚାଲିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଶିକ୍ଷାମନ୍ତ୍ରୀ କହିଛନ୍ତି ଆମକୁ ଡିଗ୍ରୀ ନୁହେଁ, କମ୍ପିଟେନ୍ସି ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। G20 ୱାର୍କସପ୍ ରୋଜଗାର ବୃଦ୍ଧି ଓ ଦକ୍ଷତା ବିକାଶରେ ସହାୟକ ହେବ। ଆଇ ଆମ୍ ୱେଲକମିଂ ଅଲ୍ ଅଫ୍ ୟୁ ଇନ୍ ଦ ଗ୍ରେଟ୍ ସିଭିଲାଇଜେସନାଲ୍ ପ୍ଲେସ୍ ଅଫ୍ ଓଡ଼ିଶା ଆଣ୍ଡ ରାଇଟ୍ଲି ୟୁ ଆର୍ ଡିସ୍କସିଂ ଏ ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ହାଉ ଦ ଜବ୍ସ ୱିଲ୍ ବି କ୍ରିଏଟେଡ୍, ହାଉ ଦ ଇଣ୍ଟରେଷ୍ଟ ଅଫ୍ ୟଙ୍ଗଷ୍ଟର୍ସ ଅଫ୍ ଦ ଏଣ୍ଟାୟର ହ୍ୟୁମାନ୍ ସିଭିଲାଇଜେସନ୍ ଅଫ୍ ନେକ୍ସଟ୍ ସେଞ୍ଚୁରୀ ୱିଲ୍ ବି ଥଟ୍ ଅପନ୍ ଇନ୍ ସଚ୍ ଏ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଆଣ୍ଡ ଦ ସାଇଡ୍ ଲାଇନ୍ ଅଫ୍ G20। ଏପ୍ରିଲ 28 ଯାଏଁ 5 ଦିନ ଧରି ଆୟୋଜିତ ହେବ ଭବିଷ୍ୟତର କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ପ୍ରଦର୍ଶନୀ, ବୈଠକ ଓ ସେମିନାର। ଭାରତ ସମେତ ବିଶ୍ୱର 29 ରାଷ୍ଟ୍ରର ପ୍ରତିନିଧି ସାମିଲ ହୋଇଛନ୍ତି ଏହି ମହାକୁମ୍ଭରେ। ଭବିଷ୍ୟତର ଉନ୍ନତ ଜ୍ଞାନକୌଶଳ ସମ୍ପର୍କିତ ପ୍ରାୟ 100ଟି ମଡେଲ ପ୍ରଦର୍ଶିତ ହୋଇଛି G20 ୱାର୍କିଂ ଗ୍ରୁପ୍ ଏକ୍ଜିବିସନରେ, ଯେଉଁଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ହସ୍ତତନ୍ତ, ଓଡ଼ିଆ ଭାସ୍କର୍ଯ୍ୟ, କଳା ସଂସ୍କୃତି ସମ୍ପର୍କିତ ବିଭିନ୍ନ ମଡେଲ ସ୍ଥାନ ପାଇଛି। ରାଜ୍ୟ ଓ ବାହାର ରାଜ୍ୟର ବହୁ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ପ୍ରଦର୍ଶନୀରେ ସାମିଲ ହୋଇଛନ୍ତି। ପ୍ରଦର୍ଶନୀରେ ଲାଗିଥିବା ବିଭିନ୍ନ ମଡେଲଗୁଡ଼ିକୁ ବୁଲି ଦେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜେସେ ଆଜ ୟହାଁ ପେ ଇତନା ବଡ଼ା ଏକ ଏକ୍ଜିବିସନ ଲଗା ହେ, ୟହାଁ ପେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କି ବାତ ହୋ ରହି ହେ, ଫ୍ୟୁଚର ଅଫ୍ ୱର୍କ କେ ବାରେ ମେଁ ବାତ ହୋ ରହି ହେ, ୟହାଁ ପେ ଦୁନିଆ କୋ ଭି ଦିଖ ରହା ହେ କି ଇସ୍ କଣ୍ଟ୍ରି ମେଁ କିତନା ଅପରଚୁନିଟି ହେ, କିତନା ଜ୍ୟାଦା ପସିବିଲିଟିଜ୍ ହେ ଇନଭେଷ୍ଟ କରନେ କା। ମୁଁ କହିବାକୁ ଚାହୁଁଛି ମ୍ୟାଡ଼ାମ, ଏଇଠି କି ଗୋଟେ କାର୍ଯ୍ୟଟା ହେଇଛି ଯେ କଦଲି ୱେଷ୍ଟକୁ ନେଇକି, ଯେ ମୋର ହାତରେ ଅଛି ସେଟାକୁ କଦଲିକୁ ୱେଷ୍ଟକୁ ନେଇକି ଗୋଟେ ଚାର୍କୋଲ୍ ତିଆରି ହୋଇଛି। କଦଲିରେ ପୋଟାସିୟମ୍ କଣ୍ଟେଣ୍ଟ ବହୁତ ବେଶୀ ଥାଏ, ଏଇ ଚାର୍କୋଲ୍ରେ ପୋଟାସିୟମ୍ ବହୁତ ଭର୍ତ୍ତି, ଯାହା ସଏଲ୍ରେ ଅର୍ ପ୍ଲାଣ୍ଟକୁ ବହୁତ ଦରକାର ହୁଏ। 5 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ ଓଡ଼ିଶାର 50-120 ଶିକ୍ଷାନୁଷ୍ଠାନର 500 ଛାତ୍ରଛାତ୍ରୀ ଓ ଅଧ୍ୟାପକ ସାମିଲ ହୋଇଛନ୍ତି। 26 ତାରିଖରେ କେବଳ G20 ରାଷ୍ଟ୍ରର ପ୍ରତିନିଧିମାନଙ୍କୁ ପ୍ରଦର୍ଶନୀ ବୁଲିବାର ସୁଯୋଗ ମିଳିବ। 27 ଓ 28 ତାରିଖରେ ସାଧାରଣ ଲୋକଙ୍କୁ ପ୍ରଦର୍ଶନୀ ବୁଲିବାର ସୁଯୋଗ ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଦୀପ ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।